ଶିଶୁ ଶିକ୍ଷଣ ସଙ୍ଗୀତ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ପ୍ରଥମ ଶ୍ରେଣୀ ହସ ଖେଳ ପ୍ରଥମ ଭାଗରୁ ରାଜାଙ୍କ ଭୋଜି ପାଠ। ବଣ ରାଜା ବାଘ ଦିନେ ଡାକରା ପକାଇ, ରାଜ ଉଆସକୁ ସବୁ ପରଜା ଡାକଇ। ସବୁ ପରଜାଙ୍କୁ ରାଜା ଦେବେ ଏକ ଭୋଜି, ଡାକରା ପାଇ ବଣର ଯିବେ ହେଲେ ରାଜି। ରାଜ ଉଆସକୁ ବାହାରିଲେ ବଣ ଯିବ, ରାଜାଙ୍କ ଆଦେଶ ଅବା କିଏ ନ ମାନିବ। ଭାଲୁ ବାହାରିଲା ଧରି ବଡ଼ ଡାଲାଟିଏ, ଯହିଁ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଏକ ଗୋଲାପ କଢ଼ ଧରିଣ ବାହାରେ, ବୁଢ଼ା ଗଧିଆ ଚାଲେ ଢଲି ଢଲି ପଛରେ। ରାଜ ଉଆସ ଯାଇ ଦେଖିଲେ ବଣ ଜୀବ, ଏକ ଡବାରେ ଯେ ଥାଏ ଖାଇବା ଦରବ। ଖୋଲି ଦିଆଗଲା ସେହି ଡବାର ଢାଙ୍କୁଣୀ, ଧାଡ଼ି ହୋଇ ବସିଗଲେ ବଣଜୀବ ପୁଣି। ବଣଜୀବଙ୍କ ମଧ୍ୟରୁ କେତେ ଜଣ ଆସି, ଡଙ୍କି ଧରି ଖୁସି ମନେ ଦେଲେ ଯେ ପରସି। ସବାଶେଷେ ଖାଇବାକୁ ବିଲୁଆ ଆସିଲା, ପିଢ଼ା ପକାଇ ବସିଣ ମନରେ ଭାବିଲା। ପେଟେ ଖାଇବ ସେ ଆଜି ମନେ ମନେ ଭାଲି, ଦେଖିଲା ବେଳକୁ ଡବା ହୋଇଅଛି ଖାଲି। ନିରାଶ ହୋଇ ବିଲୁଆ ଫେରିଗଲା ବଣେ, ରାଜାଙ୍କ ଭୋଜି ପରବ ରହିଗଲା ମନେ।